ମାଲକାନଗିରି ଜିଲ୍ଲା ସୋରିସମାଲ ଗାଁର ଏହି ଅଧା ଆଜବେଷ୍ଟସ୍ ଆଉ ଅଧା ଖପର ପଡ଼ିଥିବା ଛୋଟିଆ ଘରଟିରେ ଜନ୍ମ ନେଇଥିଲେ ଓଡ଼ିଶା ତଥା ଭାରତ ମାଟିର ବୀରପୁତ୍ର ଶହୀଦ ଜୟରାମ କବାସୀ। ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରୁ ସିଏ ଥିଲେ ସବୁଠୁ ସାନ, ସେଇଥିପାଇଁ ତ ତାକୁ ପରିବାରର ସମସ୍ତଙ୍କ ସ୍ନେହ ମିଳିଯାଉଥିଲା। ଘରେ ଅଭାବ ଥିଲା, ହେଲେ ସେ ଅଭାବ ଭିତରେ ବି ଥିଲା ଖୁବ୍ ସାରା ଆନନ୍ଦ। ଦୁଇ ଭାଇ ଭଉଣୀ ଓ ତିନି ଭାଇଙ୍କ ଭିତରେ ଖୁବ୍ ଜମୁଥିଲା। ନିଜ ଗାଁ ସୋରିସମାଲ ସ୍କୁଲରେ ପଞ୍ଚମ ଯାଏଁ ଏବଂ ପରେ ପାଖ ମାର୍କାପଲ୍ଲୀ ହାଇସ୍କୁଲରେ ଦଶମ ଯାଏଁ ପଢ଼ନ୍ତି ଜୟରାମ। କବାଡ଼ି ଖେଳରେ ଜୟରାମ ଖୁବ୍ ମାହିର ଥିଲେ। 2010 ଏସ୍ପିଓ ଭାବରେ ଚାକିରି ପାଆନ୍ତି ଏବଂ 2014 ଓଡ଼ିଶା ସଶସ୍ତ୍ର ବଳକୁ ପଦୋନ୍ନତି ପାଇବା ପରେ ସାଙ୍ଗସାଥି ପରିବାର ସମସ୍ତେ ଖୁବ୍ ଖୁସି ହୁଅନ୍ତି। ପରେ ପରେ ପ୍ରେମ ବିବାହ କରି ଘରକୁ ଆଣନ୍ତି ଚମ୍ପାଙ୍କୁ, ପୁଣି ଚମ୍ପା କୂଳରେ ଜନ୍ମ ନିଏ କୁନି ଝିଅ ଲଭ୍ଲି। କୁନି ଝିଅ ଲଭ୍ଲି ଥିଲା ଜୟରାମଙ୍କ ଜୀବନ। ଝିଅକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ ଜୟରାମ। କହୁଥିଲେ ଝିଅକୁ ଖୁବ୍ ପଢ଼େଇବି, ମଣିଷ ପରି ମଣିଷ କରିବେ, ଆଉ ଏମିତି ମଣିଷ କରିବେ ଯେ ଯେମିତି ତାଙ୍କ ଝିଅ ପାଇଁ ଗର୍ବ କରିବ ଏ ଖଣ୍ଡମଣ୍ଡଳ। ଆଜି ଗର୍ବ କରୁଛି ଖଣ୍ଡମଣ୍ଡଳ, ଗର୍ବ କରୁଛି କୋୟା ଆଦିବାସୀ, ଗର୍ବ କରୁଛି ଜନ୍ମ ମାଟି ସୋରିସମାଲ ଗାଁ। କିନ୍ତୁ ଏ ଗର୍ବ ଜୟରାମଙ୍କ ଝିଅ ପାଇଁ ନୁହେଁ, ଏ ଗର୍ବ ନିଜେ ଜୟରାମଙ୍କ ପାଇଁ। ମୋର ତ ପ୍ରସ୍ତାବ ନେଇକି ଯାଇଥିଲେ, ଏମିତି କଥା ହେଇକି ପରେ ମ୍ୟାରେଜ୍ ହେଇଗଲା। କଥାବାର୍ତ୍ତା ହେଇକି ପ୍ରସ୍ତାବ ନେଇକି ଯାଇଥିଲେ ଘରେ, ମ୍ୟାରେଜ୍ ହେଲୁ। ଏମିତି ଭଲରେ ଏକା ଥିଲୁ, ଭଲ ପାଇବା ତ ବହୁତ ଭଲ ଥିଲା। ସେ ବି ତ ଝିଅ ହେଲା ପରେ ବି ବହୁତ ଟାଇମ୍ ଦେଉଥିଲେ ଘରେ, ବି ଡ୍ୟୁଟି ବି ଡ୍ୟୁଟିରୁ ଘରେ ଯାଉଥିଲେ, ଯିବା ଆସିବା କରୁଥିଲେ, ଯେତେ ରାତି ହେଲେ ବି ଯାଉଥିଲେ ଘରେ, ବି 12 ରାତିରେ ବି ଯାଉଥିଲେ। ଡ୍ୟୁଟି ଥିଲେ ଡ୍ୟୁଟି ଯାଉଥିଲେ, ଅପରେସନ୍ ଯିବାର ଥିଲେ କହିକି ଯାଉଥିଲେ, ଆସୁଥିଲେ। ସେଇଟା ତ ବହୁତ ଭଲ ଥିଲା, ସେ ତ ବହୁତ ଭଲ, ବହୁତ ଶାନ୍ତ, ବହୁତ ସରଳ ଥିଲା, ତ ବହୁତ ଭଲ ପାଉଥିଲେ। ମା ଝିଅକୁ ବି ବହୁତ ଭଲ ପାଉଥିଲା, ଝିଅ ତ ସବୁବେଳେ ଭଲ ପାଠ ପଢ଼େଇବି ଭଲରେ, ଝିଅକୁ ତ ବହୁତ ଭଲ ପାଉଥିଲା। ସଂସାର ତ ଭଲ ଚାଲିଥିଲା, ପରସ୍ପର ଭିତରେ ବହୁତ ଭଲ ପାଉଥିଲୁ। ଏବେ ଚମ୍ପା ଖୁବ୍ ଏକା ହେଇଯାଇଛନ୍ତି। ସ୍ୱାମୀଙ୍କ ସ୍ୱପ୍ନ ପୂରା କରିବା ପାଇଁ ଝିଅର ପଢ଼ାକୁ ନିଜେ ବୁଝୁଛନ୍ତି। ଝିଅକୁ ଅଧିକ ପଢ଼େଇବେ ବୋଲି ଗାଁ ଛାଡ଼ି ମାଲକାନଗିରିରେ ରହୁଛନ୍ତି। ଯେବେ ବି ଗାଁକୁ ଯାଆନ୍ତି, ସ୍ୱାମୀଙ୍କ ପ୍ରତିମୂର୍ତ୍ତି ନିକଟରେ ଧୂପଟିଏ ଜାଳି ଢାଳି ଦିଅନ୍ତି ଦୁଇ ଟୋପା ଅଶ୍ରୁ, ଆଉ ଝିଅ ବାପାଙ୍କ ପ୍ରତିମୂର୍ତ୍ତି ପାଖରେ ଠିଆ ହୋଇ ପ୍ରତିମୂର୍ତ୍ତିର ଆଙ୍ଗୁଳି ଧରିବାକୁ ଚେଷ୍ଟା କରେ। ଲାଗେ ଯେମିତି ଝିଅ କହୁଛି, ତମେ ଏଠି କାହିଁକି ଠିଆ ହେଇଛ, ଆସ ଆମ ସାଙ୍ଗରେ ଘରକୁ ଯିବ। ଏ ଦୃଶ୍ୟକୁ ଯିଏ ବି ଦେଖିଛି ତା ଆଖି ନିଶ୍ଚୟ ଓଦା ହେଇଛି। ଅନ୍ୟପଟେ ଭାଇକୁ ହରେଇ ଭାଇଟିଏ ଆଜି ଖୁବ୍ ଅସହାୟ ହୋଇପଡ଼ିଛି। ସାନ ଭାଇର ଆବର୍ତ୍ତମାନରେ ଭାଇ ପ୍ରତି ଥିବା ଆବେଗ 2 ପୂର୍ବରୁ ଯାହା ଥିଲା, ଆଜି ମଧ୍ୟ ଠିକ୍ ସେହିପରି ଅଛି। ଆମେ ଏକାଠି ଥିଲୁ, ମୋ ଭାଇ ଚାକିରି କରୁଥିଲା, ଚାକିରି ଡ୍ୟୁଟି ସରିଲେ ଆସୁଥିଲା, ଏକାଠି ମିଶିକି ଆମେ ଏକାଠି ଖାଇବାରେ ବୁଲବାରେ ସେମିତି ଥିଲୁ। ଭାଇ ତ ଛାଡ଼ିକି ଗଲା, ତେଣୁକରି ମୋତେ ବହୁତ ଟିକେ ଦୁଃଖ। ମୁଁ ଭାବୁଛି ଭାଇ କେତେବେଳେ ଆସିବ, ସିଆରି ପାରିଲା ନାହିଁ ଡ୍ୟୁଟିରେ ଯାଏ, କାହିଁ ସବୁବେଳେ ଡ୍ୟୁଟିରେ ଆସିଲେ ଯାହାକୁ ଦେଖିଲେ କେତେ ସୁନ୍ଦର, ଯେମିତି ତାକୁ ଦେଖିଲେ ପେଟ ପୁରି ଯାଉଥିଲା। ଏ ପର୍ଯ୍ୟନ୍ତ ମୁଁ ତାକୁ ସବୁବେଳେ ଶୋଇଲା ବେଳେ ଖାଇଲା ବେଳେ ମନେ ପକାଉଛି। ଏବେ ପୂଜା ଯାଉ, ଯେତେ ଦୀପାବଳି ହଉ, ଯେତେ କ'ଣ ପୂଜା ହେଲେ ବି ଭାଇ ଆସିଲେ ଆମେ
ତାଙ୍କ ସାଙ୍ଗରେ ମିଳାମିଶା କରି ପୂଜାରେ ବୁଲୁଥିଲୁ ଗାଁ ଭାଇ ସାଙ୍ଗସାଥି ହେଇକି। ଏବେ ଗାଁ ଭାଇ ବି ସମସ୍ତେ ମନ ଦୁଃଖ, ଯେତେବେଳେ ବି ପୂଜା ହେଉଥିବ ଭାଇ ଆସିନି କୁଆଡ଼େ ଚାଲି ଯାଇଛି ବୋଲି ଗାଁ ଭାଇ ବି ମନେ ପକାଉଛନ୍ତି। ମାଛ ଧରିବା ପାଇଁ ଯିବା ସେ ବି ସେପଟୁ ଆସିଲା ବେଳେ ମିଠା କିଣି ଆଣିଦେଉଥିଲା ସାଙ୍ଗସାଥି ପିଲାମାନଙ୍କୁ। ଏମିତି ବର୍ଷା ଟାଇମ୍ରେ ବି ଯିବା, ମିଶିକି ଯିବା ମାଛ ଧରିବା ପାଇଁ। ତେଣୁକରି ବହୁତ ଟିକେ କାମରେ ସହଯୋଗ ହେଉଥିଲା। ତେଣୁକରି ଗାଁବାଲା ସାଙ୍ଗସାଥି ପିଲାମାନେ ବି ବହୁତ ମନେ ପକାଉଛନ୍ତି।